ଆଲୋକରେ ଝଲସି ଉଠିଛି ବିବାହ ମଣ୍ଡପ। ନିଜକୁ ସୁନ୍ଦର ଭାବେ ସଜାଇ ହୋଇ ଉପସ୍ଥିତ ଅଛନ୍ତି ବର ଓ କନ୍ୟା। ନବଦମ୍ପତିକୁ ଆଶୀର୍ବାଦ ଦେବାକୁ ପହଞ୍ଚିଛନ୍ତି ଅତିଥି। ଜଣଙ୍କ ପରେ ଜଣେ ଅତିଥି ମଞ୍ଚ ଉପରକୁ ଯିବା ପରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଅତିଥିମାନେ ନିଜ ଆଡ଼ୁ ବର ଓ ବଧୂଙ୍କୁ ଉପହାର ଦେବା ପରିବର୍ତ୍ତେ ଓଲଟା ସେମାନଙ୍କଠାରୁ ଉପହାର ଗ୍ରହଣ କରୁଛନ୍ତି। ଏ ବିବାହ ଭୋଜିକୁ ନିମନ୍ତ୍ରିତ ହୋଇଥିବା ଅତିଥିମାନେ ହେଉଛନ୍ତି ନିହାରା। ସମାଜ ଯାହାକୁ ଗରିବ କହି ଅଲଗା ଶ୍ରେଣୀରେ ଚିହ୍ନାଏ, ସେହି ଅଭାବୀ ପରିବାରର ଲୋକଙ୍କୁ ନିମନ୍ତ୍ରିତ କରି ଉପହାର ଦେବାର ନିଆରା ବ୍ୟବସ୍ଥା କରିଛନ୍ତି କଟକ ମାହାଙ୍ଗା ଅଡ଼ମ ଗାଁର ଯୁବ ସମାଜସେବୀ ସଞ୍ଜୟ କୁମାର ପଣ୍ଡା। ସଞ୍ଜୟ କଳିଙ୍ଗ ସମାଜସେବା ସଂଗଠନର ଜଣେ ସଭ୍ୟ। ନୂଆ ସଂସାରରେ ପାଦ ଦେବା ପୂର୍ବରୁ ଲୋକଙ୍କ ଏଭଳି ଆଶୀର୍ବାଦ ଆବଶ୍ୟକ ବୋଲି ସେ କହନ୍ତି। ଆଜି ମୋର ମ୍ୟାରେଜ ସିଷ୍ଟମ ଅଛି, ଯେଉଁଟାକି ନୂଆ ସଂସାରରେ ପାଦ ଦେବା ବର୍ତ୍ତମାନ ଯାଉଛି, ସେଥିପାଇଁ କିଛି ନିଆରେ କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲି। ଆଗରୁ ସମାଜସେବା କରୁଥିଲି, ଏବେ କିଛି ଅସହାୟ ଲୋକଙ୍କୁ ଡାକି କିଛି ବସ୍ତ୍ର ଦେଲି। ତାର କାରଣ ଉଦ୍ଦେଶ୍ୟ ଯେ କିଛି ଲୋକ ଦେଖିବେ ଆଉ ଏମିତି କିଛି କାହାର ହେଲେ ଏମିତି କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ଏଇଟା ହିଁ ଆମ ବର୍ତ୍ତମାନ ଏଇ କାର୍ଯ୍ୟ କରୁଛି, ଆଗକୁ ବି କାର୍ଯ୍ୟକ୍ରମ ଜାରି ରହିବ। ନିଆରା ଏହି ବିବାହ ଉତ୍ସବରେ ସମବେତ ଅଛନ୍ତି ବହୁ ଅତିଥି। ଆଲୁଅର ରୋଷଣୀ ଭିତରେ ଚାଲିଛି ଖିଆପିଆ। ନବ ଦମ୍ପତିଙ୍କ ଠାରୁ ସମ୍ମାନ ଉପହାର ପାଇବା ପରେ ଭୋଜି ଭାତରେ ସମସ୍ତଙ୍କୁ ଆପ୍ୟାୟତ କରାଯାଉଛି। କଳିଙ୍ଗ ସମାଜସେବା ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ଭୋଜନ ଶେଷରେ ଅତିଥି ଓ ନବ ଦମ୍ପତି ଏକାଠି ହୋଇ ନେଇଛନ୍ତି ଗୋଟିଏ ଗ୍ରୁପ୍ ଫଟୋ। ଏଥିରେ ବର କନ୍ୟା ଓ ଅତିଥି ସମସ୍ତେ ଉଜ୍ଜଳ ଦିଶୁଛନ୍ତି। ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ କହନ୍ତି, ମାନବ ସେବା ଲକ୍ଷ୍ୟରେ ବିଗତ 2 ବର୍ଷ ହେଲା ଏହି ସଂଗଠନରେ କାମ କରୁଛି। ଭୋଜିରେ ଆପ୍ୟାୟତ ହୋଇଥିବା ଜଣେ ମହିଳା କହିଛନ୍ତି, ଏଠାକୁ ଆସି ବହୁତ ଖୁସି, ଆଶୀର୍ବାଦ କରୁଛି ଦୁଇ ଜଣ ଖୁସିରେ ରୁହନ୍ତୁ। ଆଜି ଆମର ଯିଏ ସଞ୍ଜୟ କୁମାର ପଣ୍ଡା ଆମର ଯିଏ ଅଛନ୍ତି ମୁଖ୍ୟ କାର୍ଯ୍ୟସୂଚୀ, ତାଙ୍କର ଆଜି ବିବାହ ଉତ୍ସବ। ସେ ଉତ୍ସବରେ ଆମେ ଗୋଟେ ନିରାଳ ଢଙ୍ଗରେ ଗୋଟେ ପାଳନ କଲୁ, ଯେଉଁଠି ଅବହେଳିତ ଗରିବ ଲୋକ ଅଛନ୍ତି, ବସ୍ତ୍ର ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କ ପତ୍ରରେ ତାଙ୍କୁ ଏଠାରେ ନେଇକି ଆସିଲୁ ଆଉ ତାଙ୍କୁ ବସ୍ତ୍ର ବି ଦାନ କଲୁ। ଆଉ ଆମର ସଂଗଠନ ସବୁ ପିଲା ଆଜି ବହୁତ ଖୁସି, ଯାହା ହଉ ଏଭଳି ନିରାଳି ଢଙ୍ଗ ଆମେ ଗୋଟେ ପାଳନ କରୁଛୁ। ବାହାଘର ଆପଣ ତାଙ୍କର ହେଇଥିଲା, ସେ ଭାଇଙ୍କର, ସିଏ ଭୋଜି ଦେବା କଥା ଭୋଜି ଦେଲେ, କିନ୍ତୁ ମୁଁ ଆସିଥିଲି, ମୋତେ ବସ୍ତ୍ର ବି ଦେଲେ କିନ୍ତୁ ଟଙ୍କା ବି ଦେଲେ, କିନ୍ତୁ ବହୁତ ଖୁସି ଲାଗିଲା, କିନ୍ତୁ ବହୁତ ଉପହାର ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏମିତି ମାନେ ବଢି ବଢି ଚାଲୁ, ଆଉ ମୁଁ ଆଶୀର୍ବାଦ ଏତିକି କରୁଛି, 2 ଜଣ ଯାକ ସୁଖରେ ରୁହନ୍ତୁ। ଦେବାରେ କିଭଳି ଆନନ୍ଦ ମିଳେ ତାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ବାହାଘର ଭୋଜିରେ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।